ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓସେଲ ଇଣ୍ଡିଆନ ଲିମିଟେଡର ଲାଇନ୍ 3 ନମ୍ବର ଗେଟ୍ ବନ୍ଦ ଥିବା ଦେଖିବାକୁ ମିଳିଥିଲା। କାରଣ କିଛି କର୍ମଚାରୀଙ୍କୁ 2 ମାସର ଦରମା ମିଳିନଥିବାରୁ ସେମାନେ ନିଜ କାମ ବନ୍ଦ କରି ବନ୍ଦ ଡାକରା ଧାରଣା ଦେଇ ଗେଟ୍ ସମ୍ମୁଖରେ ବସିଥିଲେ। ଅନ୍ୟପଟେ ସବୁଠାରୁ ମୁଖ୍ୟ କାରଣ ହେଉଛି ରାଜଗାଙ୍ଗପୁର ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ନ ଦେଇ ବାହାର ଜାଗାର ଯୁବକଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ରାଜଗାଙ୍ଗପୁରର ଶିକ୍ଷିତ ଯୁବକମାନେ ବେକାରୀ ହୋଇ ବୁଲୁଛନ୍ତି। ଏନେଇ ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଗେଟ୍ ବାହାରେ ବସି ବନ୍ଦ ଡାକରା ଦେଇଥିଲେ। ମୁଁ ସସ୍ମିତ ଚରସିଆ, ରାଜଗାଙ୍ଗପୁର ଟାଉନ ୱାର୍କିଂ କରୁଛି। କାରଣ ଏଇଟା ହେଉଛି କି ଲୋକାଲ ପିଲାମାନଙ୍କୁ ଇମ୍ପ୍ଲୟ ମିଳୁନି, ବାହାର ଲୋକ ଆସିକି କାମ କରୁଛନ୍ତି। କ'ଣ ଲୋକାଲ ଲୋକ ଏଇଠି କାମ କରିଗଲା ନାହିଁ? ପ୍ରଥମେ ଲୋକାଲ ଲୋକକୁ ରୋଜଗାର ଦିଆଯାଉ, ଆମର ଗୋଟିଏ ଡିମାଣ୍ଡ ଅଛି, ଲୋକାଲ ଲୋକମାନଙ୍କୁ ରୋଜଗାର ଦିଆଯାଉ। ଆମର ରାଜଗାଙ୍ଗପୁର ପ୍ରଥମେ ରାଜଗାଙ୍ଗପୁର ଲୋକ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ କରନ୍ତୁ, ଓଡ଼ିଶା ଲୋକ କରନ୍ତୁ କାମ, ତାପରେ ଆପଣ ବାହାର ଲୋକକୁ ଆଣନ୍ତୁ। ଠିକ୍ ଅଛି, ଯେବେ ୟାର ଗ୍ରିଭେନ୍ସ ହେଇଥିଲା ପଡ଼ିଆରେ, ସେତେବେଳେ କୁହା ହେଇଥିଲା ଆମେ ଲୋକାଲ ଲୋକକୁ କାମ ଦେବୁ। କ'ଣ ଲୋକାଲ ଲୋକାଲର ପିଲା ନାହାନ୍ତି? ଲୋକାଲ ପିଲା ବସଉଛନ୍ତି ଆଉ ବାହାର ପିଲା ଆସିକି କାମ କରୁଛନ୍ତି, ଏଇଟା କ'ଣ ଅନ୍ୟାୟ? ଉଚ୍ଚ ଯେଉଁଟା ଚାହିଁବ ସେଇଟା ହବ। ଯଦି କର୍ମଚାରୀମାନଙ୍କର ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ରାଜେଶ ତାଇମାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।